बीजेडी पाळिछि 21 वर्ष पुराणी जहाकुनि जमिछि राज्य राजनीति आरंभ हो जाइछि बीजेडी बीजेपी एवं कांग्रेस मध्येरे बयानबाजी एवं जवाब मगा राजनीति कहार हेबो बाजीमात आउ किभळी प्रतिपक्षंकु चीत करि हेबो सेनि तीन प्रमुख दल आरंभ कर देलेनि निज निजर कार्यक्रम बारणंटी मोदी आसिले आठटी प्रश्न पचारिथिले आज नवीन सेतरे आउ एक प्रश्न मिसाई ओलटी नौटी साणित प्रश्न करिछन्ते केन्द्र सरकारकु एथिरे पछरे पडिबाकु चाहिनी बीजेपी नवीन को प्रश्न न सरुणु धर्मेन्द्र पुणी पालटा प्रश्न करिछन्ते राज्य सरकारकु एसबु भितरे कांग्रेस पी मैदान को ओल्हेबाकु डेरी करिनी कला दिवस पालन करबा आळरे दुई दलंकु प्रश्न बाण छाडीछि दल सबु भितरे गोटे बड़ प्रश्न जा उठुछि प्रकृतरे किए देव काहाकु जवाब एनी आजर वितर्क जवाब प्रति जवाब आलोचना पाई सहित निज पक्ष रखापी वर्तमान स्टूडियो उपस्थित अच्छा बीजेडी मुखपात्र सुलता देव मैडम सहित अच्छा कांग्रेस मुखपात्र मनोज महापात्र अच्छा आग को आम सहित बीजेपी मुखपात्र गोलक महापात्र जोगदेवे जेहेतु गोलक महापात्र पहुँची ना तेना आरंभ मुझी निश्चित मनोज बाबू आपणु एवं ये दुई दल भितर तो जवाब प्रति जवाब चली प्रश्न तार उत्तर भी ओलटा प्रश्न चली चली थी कि या भितर आप प्रश्न तो पचारिंट कि कला दिवस भी पालन करदे कला दिवस तो आम बहु आगु 15 तारीख टू डिक्लेयर करूँ आम कला दिवस पालन करूँ जो नवीन बाबू दल पिठा योजना कले गोटे सब योजना पिठा योजना आम गाँ आम विकास आम गाँ आम विकास जाइला ब्लक पर्यंत एटा पंचायत पर्यंत नेले पिठा योजना पिठा योजना केवल निजर राजनैतिक मसुदापी इलेक्शन आउ मात्र तीन मास अच्छी पिठा योजन जहाँ सब क्राइटेरिया रही दलित आदिवासी मानी से योजन संपूर्ण अवेयर दूरेक रखा जामें पिठा योजना को विरोध कर एवं पिठा योजना रे जो 3T कथा कहिसेंति ता भितरे मूल जो ट्रांसपेरेंसी आसीबो आज्ञा आज दिन को बाछिले किछ स्वतंत्र थिला आज दिन ना बीजेडी प्रतिष्ठा दिवस पाळुछि ए माने ओडिसा मांगुछि जवाब करूछि प्रत्येक दल प्रतिष्ठा दिवस पालन करिया पई तार हटा निजस्व अधिकार प्रत्येक दल प्रतिष्ठा दिवस नवीन जो नोटा प्रश्न आज करछन्ते आपण बिने सहमत होउछन्ते प्रकृति एभली प्रश्न नवीन पचारछन्ते नोटा प्रश्न काहु पचारछन्ते उभय आज आम आश्चर्य हो प्रथम क्वेश्चन कले मुझे आश्चर्य हो नवीन बाबू जो क्वेश्चन कर नवीन बाबू क्वेश्चन कर नरेंद्र मोदी दल बीजेपी को एवं तांकर रिप्रेजेंटेटिव हिसाब से धर्मेन्द्र प्रधान क्वेश्चन कर नवीन बाबू कि उभयर अंग भंगी आप मार्क करेंगे आईआईटी कैंपस रे नवीन बाबू एवं धर्म सॉरी नवीन बाबू और नरेंद्र मोदी अंग भंगी देखला आप भावुं ये क्वेश्चन क्यापाई एमाने दिनरे कळी लागुचने दिनरे क्वेश्चन पचारतने उभय उभयंकर क्वेश्चन आंसर दउचन ए क्वेश्चन न माने कोन थाय नवीन बाबू कोन पचारचन ना टेलीकॉम सेक्टर रे वर्तमान बीएसएनएल टी रुइंड हे जाइछ बीएसएनएल कहा पई रुइंड हे नरेंद्र मोदी कर उत्तम बंधु मुकेश अंबानी को जियो पई टेलीकॉम टी रुइंड हे किए मुकेश अंबानी के रेड कार्पेट रे स्वागत करथुला ओडिसा नवीन बाबू को सेतिर दाई नहुंती त नवीन बाबू कहा को ए क्वेश्चन पचार नवीन बाबू आज जानले कि प्लेटफार्म टिकट एवं ट्रेन टिकट रेट टी बढी गला नवीन बाबू आगुर जानि पर नथिले एवं ए स्वर कोठी उत्तोलन करिया कोइला उपरे कोन कहिबे पनि कोइला नीलाम कथा रॉयल उपरे कहिछंती कोइला रे आपण देखुछंती ऑलरेडी भूसुडी पडिया को बसछि ढेंकानाल जिला एंटायर भूसुडी पडिया पडछि किंतु राज्य रे केते दिन राज्यवासी को भूतेइबे अर्थनैतिक स्वाधीनता कथा कहउछ हां सेही जो स्वाधीनता कथा जो स्वाधीनता पाइछि आम राज्य 19 वर्ष धरि कि नवीन बाबू आम राज्य को देइछंती कोन आम राज्य को स्थिति रे अछि एवं भारतीय जनता पार्टी जो शीर्ष नेतृत्व नवीन नरेंद्र मोदी एठी के आसी के कहले कोन एठी भी से जस्ट नहीं नहीं मुझे खाली पचार दूसरी नहीं आप जोटा कहते मुझ बुझी पार्टी क्षोभ बहुत अच्छी आप कहे निश्चित कि आर्थिक जो स्वाधीनता कथ आसूचार कत दूर जस्टिफाइड यथार्थता नुहे लगुच कि बारंबार अवहेला कथी आप सरकार नवीन बाबू क्लीयर करना तार गोटे जोड़ दो उदाहरण दो जेते बले आमे स्पेशल कैटेगरी स्टेटस कथा आंसर देबा कहि गेले आगे जेते बले स्पेशल कैटेगरी स्टेटस कथा नवीन बाबू चाहि के आंदोलन कले दिल्ली रे सेते बले आमे कहलु रघुराम राजन कमिटी रिपोर्ट देलु आगे रघुराम राजन कमिटी रो कमिशन बसे कि रघुराम राजन कमिटी रो रिपोर्ट को आमे कार्यकारी करिया पई कहलु ए बी सी क्राइटेरिया हला ओडिसा गरीब रु गरीबतम राज्य एवं ओडिसा उपर गोटे बड़ जिनस नहीं नहीं सुलता मैडम गोटे मिनट स्टार्ट कर
अनेक तालिका नौटा प्रश्न जो पचारिंट गोलक महापात्र तार तो निश्चित भाव कह प्रति प्रश्न भी पचार जवाब दवा बदल जवाब भी प्रश्न दि जाइए कि जो जो कथा कह जाए मनोज बाबू जो कथ कहे आज भावना से आर्थिक स्वतंत्रता कथ स्वाधीनता कथ टे आसबे आप राजपथ कथ कौन टेलिकम कथ कौन कोईला कथ कौन बैंकिंग कथ कौन कि गोटे कथ जी मुझे राजपथ कथ को आसे प्रकृत में केवल खाली केन्द्र उपर दोष रदले हम कि शुणु प्रति गाँव में पहुंची जो राज्य सरकार भी कौटना कौटे दायित्व पाखापाखी बोधे 8,000-8,500 गाँव को एबि पहुंची पानी आंबुलांस जापी जी देखा जे मुझे खाली कहूँ जहाँ कहते मनोज बाबू जे मनोज भाई कहते जे आम मोदी आउ नवीन बाबूंर पोस्चर गेस्चर कथा आम राज्य कौन समग्र भारत बर्ष मत अतिथि देवभव बोली गोटे ये करे प्रधानमंत्री एटी मुख्यमंत्री सांगे ये कौट पार्टी मीटिंग रे बसी नथिले सेटा गोटे सौजन्यतार ये अतिथि देवभव नवीन बाबू व्यवहार आचार कौन ओडिशा नुहे समग्र भारत बर्ष जानी निश्चिंत भाव में आम कहू आप जो कथ कहते टेलिकम रथ कहते रास्तार आम कहीं रास्ता कथ एनएच कथ कौ आम जो विजु एक्सप्रेस वे कर क्वालिटी देखु नेशनल हाईवे अथॉरिटी रा क्वालिटी देखंतु निश्चित भाबरे आमे कहिबु आमे आज जो रेल विकास कथा कहूचु काही रेल कथा कहूचु ना आमे दोउचु 20,000 कोटी रेल रे देला बळकु दोउचंती 2,000 कोटी या एक कथा खाली नुए आमे आगे कहिचु रेल रे मध्य आमे जो 6टा जिल्ला रे टोटल रेल लाइन पडिनी आमे सेठी कहूचु आमे जमी दबु अनुसंगिक पैसा दबु सब सहाय सहयोग करबु किंतु रेल लाइन रो कोटी पडलानी आमे एठी मध्य कहिथिले जो कथा कहूचंती माननीय प्रधानमंत्री आसी कि जे 4.5 पांच वर्ष लगिगला जे आसिकना कौन कर लगे ना शुभ मानते उद्घाटित जिनस को उद्घाटन कले कौटे शुभ दवा को आसला कि आम जो जगह आम स्किल इंडिया डेवलपमेंट इंस्टीट्यूशन कहीं आज खंडे इटा पड़ी पारि ना कौन जदि आम ESIC कथ कह कहीं उठे ने वागन फैक्ट्री कथ कह कहीं उठे ने आज MSP कहीं मुह चुप आज महानदी में कहीं मुह चुप आज कहीं आपण वैमात्रिक मनोभाव आपण आज 33 योजना बंद कर 33 योजना अर्थ काट कर 9 योजना संपूर्ण बंद कर कोईला उत्तोलन करे 20,000 कोटी टका रॉयल्टी नबे आ ओडिसा लोक कोन खाइबे प्रदूषण खाइबे ग्रीन टैक्स काही आमो पैसा आमो भागर पैसा काही आमो पैसा मागी बुझी गोलक बाबू आसी पहुंच गेले तर जवाब देबे प्रकृत रे आपन को भी स्वागत करू छी एवं अनेक किछि प्रश्न लंबा रे प्रश्न माने नंबर 1 टू नंबर 9 पर्यंत भी कहू छथि आपन राज्य ठू नौ अधिक जब गोटे गोटे लाइन में निष्कर्ष काढ़ी नौ तो बहुत देला बेलू आप हाथ में कौटना कौटी टी कार्पण्य कर निश्चित केन्द्र सरकार देखु गोटे राज्य सरकार निजर स्थानुता अपारगता को लुचेवाक जाकि गोटे नाटक करुच्ची गोटे सरकार 19 वर्ष सरकार जी अल्प दिन पर जीव निर्वाचन को सी बर्तमान कौन कह जितेबाला केन्द्र उपा सरकार थिला 87,000 कोटी टंका पाउथले बर्तमान 1,97,000 कोटी टंका चतुर्दर्थ अर्थ कमिशन रे ओडिशा सरकार को मिलला ओडिशा रे 5टा मेडिकल कॉलेज हला 75-25 रे आपणकर आइजर हला आपणकर नाइजर हला रेल बजेट रे 5,000 कोटी टंका मिलुथला बळे 20,000 कोटी टंका रेल बजेट रे मिलला आपणकर जातीय राजपथ रे जोठी 4,000 किलोमीटर थिला सेठी 10,000 किलोमीटर बढ़िया पे योजना करा गला प्रधानमंत्री आवास योजना रे अधिक अर्थ एलोकेशन करा गला स्वच्छ भारत रे अधिक अर्थ एलोकेशन करा गला DMF फंड को बढ़िया पे नुआ आईन करा गला आपण जानिथिबे गत 4 दिन धरी 5 दिन धरी कि खबर कागज रे बाहरछि जे पाखा पाखी 4,000 कोटी टंका पड़ी कि रहिछि विभिन्न DMF फंड रे जो केउंझर वासी कष्ट करिकिरी धूली धुआ खाइकिरी ये राज्य को लाभ देले तांको पे ओडिशा सरकार कौन प्रतिबदल देले जो झारसुगुड़ावासी धूली धुआ खाइकिरी देह को कष्ट देकिरी फुसफुस लंग्स बीमार रे मृत्युवरण कले तांको ओडिशा सरकार कौन देले एभली एक सरकार जहाँ पाखेरे विस्तीर्ण बेलाभूमि अच्छी से सरकार पर तार गरीबी बढ़े चली खाद्य सुरक्षा आईन रे भारत सरकार सामिल कर सारा पर 70 लक्ष लोक कर सारा पर आहुरी पूरा 25 लक्ष ये राज्य गरीब हो गले 19 वर्ष पर तो ये हूँ बास्तव स्थित तेनाली गोटे सरकार बास्तव स्थिति हूँ
ଏବଂ ଜାଣି ରଖିବା ଉଚିତ ଯେ ଯୋଉ କହୁଛନ୍ତି ପଇସା କାଟି ଦେଲେ, ପଇସା ଆଜ୍ଞା ରିକାଟଗରାଇଜ କଲା ପରେ ବି 1500 ରିକାଟଗରାଇଜ କରାଗଲା, ଯୋଜନା କଟାଗଲା, ତାପରେ କାହିଁକି କଟାଗଲା, ନୀତି ଆୟୋଗ ଏଇଥିପାଇଁ କଲେ ଯେ ଯୋଉ ଯୋଜନା ଗୁଡାକ ହୋଇଥିଲା ରାଜ୍ୟ ସରକାର ପଇସା ଖର୍ଚ୍ଚ କରିପାରୁନଥିଲେ, ପଇସା ପଡିକି ରହୁଥିଲା, ତେଣୁ କେନ୍ଦ୍ର ସରକାର ଯୋଜନା କଲେ ଯେ ପୁରା ପଇସା ଆମେ ତୁମକୁ ଦବୁ, ତୁମେ ପଇସାରେ କାମ କର, ତେଣୁ କଟିବା ବାବଦରେ 1517 crore ଟଙ୍କା ଅଧିକ ଆସିଲା। ଏତେ ଗୁଡିଏ କଥା ଆସିଲା ପରେ ରାଜ୍ୟରେ ଥିବା ସରକାର ଜନତା ଆପଣ କହୁଛନ୍ତି ଜନତା ଜବାବ ମାଗୁଛି, ସେ ବି କହୁଛନ୍ତି ଜନତା ଓଡ଼ିଶାର ଜନତା ଜବାବ ମାଗୁଛନ୍ତି, ପ୍ରକୃତରେ ଓଡ଼ିଶାର ଜନତା ତ ଜବାବ ମାଗୁଛନ୍ତି, ଉତ୍ତର କିଏ ଦେବ? ସୁଲତା ମ୍ୟାଡାମ, ଆଜି ଗୋଟେ କଥା, ଏଇ ତ ସବୁ ଚିରାଚରିତ ଅନେକ କିଛି ଜବାବ ପ୍ରତି ଜବାବ ଯାହା କୁହାଯାଉ, କିନ୍ତୁ ଗୋଟେ କଥା ଆଜି କହିଲେ 92 ରେ 92 ମସିହାରେ ବିଜୁ ପଟ୍ଟନାୟକ କହିଥିଲେ ଆର୍ଥିକ ସ୍ୱାୟତ୍ତତା କଥା, ଫିନାନ୍ସିଆଲ ଅଟୋନୋମି କଥା, ଏବଂ ଆଜି ସେଟାକୁ ଦୋହରାଇଛନ୍ତି ନବୀନ। ଆମକୁ କିଛି ଦରକାର ନାହିଁ, ସ୍ପେଶାଲ ପ୍ୟାକେଜ୍ ଦରକାର ନାହିଁ, ଆମକୁ ସ୍ୱତନ୍ତ୍ର ରାଜ୍ୟ ପାହିଆ ଦରକାର ନାହିଁ, ଥକିଗଲେ ବୋଧେ ମାଗି ମାଗି କିଛି ରେସ୍ପଣ୍ଡ ହେଲାନି କେନ୍ଦ୍ର ତରଫରୁ। ଆର୍ଥିକ ସ୍ୱାୟତ୍ତତା କଥା କହୁଛନ୍ତି, କିନ୍ତୁ ଏଇଟା ଗୋଟେ କହିବା ପାଇଁ କୁହାଯାଇଛି, କେତେ ଦୂର ଜଷ୍ଟିଫାଏଡ୍? ସଂଘୀୟ ବ୍ୟବସ୍ଥାରେ ଏହାର ଯଥାର୍ଥତା କ'ଣ ଅଛି, ଦିଆଯାଇ ପାରିବ କି, କେବଳ ନା କେବଳ କହିବା କଥା ବୋଲି କୁହାଯାଇଛି? ସଂଘୀୟ ବ୍ୟବସ୍ଥାରେ ଯଦି ଆପଣ କହିବେ, ସଂଘୀୟ ବ୍ୟବସ୍ଥାରେ ଯିଏ କେନ୍ଦ୍ରରେ ରହିଲେ ତାର ପ୍ରଥମ ପୁଞ୍ଜି କମିଶନ ହିସାବରେ ତାର ପ୍ରଥମ କର୍ତ୍ତବ୍ୟ ହେଉଛି ଯେଉଁ ରାଜ୍ୟ ପୁଞ୍ଜି ରହି ମାନେ ପୁଞ୍ଜିଭୂତ ରାଜ୍ୟମାନେ ରହିଲେ ତାଙ୍କୁ ଯଦି ସେମାନେ କେଉଁଠି ତଳ ଓଲେ ବୁଲେ ଅଛନ୍ତି ତାଙ୍କୁ ଆପଣ ହାତ ଧରିକି ନେଇକି ନା ଉଠେଇବେ, ନା ତାଙ୍କୁ ଆପଣ ଯେମିତି ଉତ୍ତରପ୍ରଦେଶରେ ଗରିବୀ ଦେଖାଉଥିଲେ ସେମିତି ଦେଖେଇବେ? ମ୍ୟାଡାମ ଆପଣ ଗୋଟେ ପଟେ ଦେଖାଉଛନ୍ତି ଆମର ଦାରିଦ୍ର୍ୟ ଦୂରୀକରଣ ବଢୁଛି, ଆମର ଦରିଦ୍ରଙ୍କ ସଂଖ୍ୟା ବଢୁଛି, ଆମେ ଆମ ଅନୁସାରେ ଇନିସିଏଟିଭ ଅନୁସାରେ ଆମେ ଯେତିକି କରିବା କଥା କରୁଛୁ, କିନ୍ତୁ ମୁଁ ଆପଣଙ୍କୁ ପ୍ରଥମ ଫେଜ୍ରେ ମଧ୍ୟ କହିଲି, ଆପଣ ପଚାରୁଥିଲେ ଯେ କେତେ ରାସ୍ତା କରିଛନ୍ତି, 22,000 କେତେ କିଲୋମିଟର ରାସ୍ତା ଆମେ ଦରିଦ୍ର ହ୍ରାସ ନିଶ୍ଚିତ ଆମର କେମିତି ହବ? ଆପଣଙ୍କର ଦରିଦ୍ର ହ୍ରାସ ହବାର ଆପଣଙ୍କର ଯୋଉ ଆପଣ ଯୋଉ କଥା ଗାଇଡଲାଇନ୍ କହୁଛନ୍ତି, ଆପଣ ଯୋଉ କଥାକୁ ଇଏ କରିଛନ୍ତି, ଆପଣ ରୟାଲିଟି ବଢେଇ ନାହାନ୍ତି, ଆପଣ ଯଦି ଦେଖିବେ ବିଆର୍ଜିଏଫ୍ ଫଣ୍ଡ ବନ୍ଦ କରିଛନ୍ତି, ଆଇଏପି ବନ୍ଦ କରିଛନ୍ତି, ଆପଣ କେବିକେ ବନ୍ଦ କରିଛନ୍ତି, ଆପଣ ଅନେକ ମାନେ ଯୋଉ ଖାଲି ଦେଖାଉଛନ୍ତି, ଆପଣଙ୍କ ଦେଖେଇବା ଗୋଟେ କରିବା ଗୋଟେ, ଆପଣଙ୍କର FRBM ଯୋଉ ରୁଲ ଅନୁସାରେ କିଛି ଜାଗାରେ ଆମେ ପରମିଟ୍ ଅଛି ଯେ ଆମେ ମଧ୍ୟ ଏକ୍ସେସ୍ ଲୋନ୍ କରିପାରିବୁ, ସେଥିରେ କିଛି ନାହିଁ, ଡେଭଲପ୍ଡ ରାଜ୍ୟ କୋଉଠି ଲୋନ୍ କରିବ, କିନ୍ତୁ ଆପଣ ଆମର ଖଣି ରୟାଲିଟି କାହିଁକି ରିନ୍ୟୁ କରିନାହାନ୍ତି, ଯୋଉଟା 3 ବର୍ଷରେ ହୁଏ ଆପଣ କରିନାହାନ୍ତି, ଆପଣ କହିଛନ୍ତି 93,000 crore ହୋଇଗଲାଣି ଋଣ ବଢିଯାଉଛି, କଣ କହିବେ ଆଜ୍ଞା? ସିଏ ଯେତେବେଳେ ଯାଇଥିଲେ ରାଜକୋଷ କଣ ଥିଲା, ଓଭରଡ୍ରାଫ୍ଟ ହଉଥିଲା, ସିଏ ସେ କଥା ନ କହିବା ଭଲ, ତାଙ୍କୁ ମୁଁ ଟୋଟାଲ କାଉଣ୍ଟର ପାର୍ଟକୁ ନିଏ ନା, ଯିଏ ପ୍ରକୃତରେ ଆମର ଅର୍ଥନୈତିକ ଅବସ୍ଥା ଟିକେ ଦୋହଲି ଯାଇନି କି ସୁଲତା ମ୍ୟାଡାମ? ଅର୍ଥନୈତିକ ଅବସ୍ଥା ଯଦି ଦୋହଲି ଯାଇ ଗଲା ଭଳିଆ ହେଇଥାନ୍ତା ତାହେଲେ ଆପଣ ଏଇ ଯୋଉ ଡେଭଲପମେଣ୍ଟର ପ୍ରୋସେସରେ ନଥାନ୍ତେ। ଆଜି ଓଡ଼ିଶା ସକ୍ଷମ ହେଇଛି ସ୍ପନ୍ସର୍ସ କରୁଛି ହକିକି, ଆଜି ଓଡ଼ିଶା ବିଶ୍ୱ ଦରବାରରେ ହକି ଖେଳକୁ ନେଇକିନା ମଧ୍ୟ ଇଏ କରୁଛି, ଆପଣ ଯୋଉ ଜାଗାରେ କିନ୍ତୁ ଆମେ ଶୁଣନ୍ତୁ, ନିଜ ଗୋଡ଼ରେ ଜଣେ ନିଜେ ଠିଆ ହେବାକୁ ଚେଷ୍ଟା କରୁଛି ମାନେ ନୁହେଁ ଯେ ଆପଣ ତାକୁ ଦୁଇଟା ଧକ୍କା ମାରିବେ, ଆମର ଯେତିକି ପ୍ରାପ୍ୟ ଆମେ ମାଗୁଛୁ ଆମେ ଭିକ ମାଗୁନୁ, ଓଡ଼ିଶା ପ୍ରାପ୍ୟ ମାଗୁଛି, ପ୍ରାପ୍ୟ ଦିଅନ୍ତୁ, ଏମଏସପି ଆମର ପ୍ରାପ୍ୟ, ଆପଣ ଦେଇନାହାନ୍ତି ଗୋଲକ ବାବୁ, ପ୍ରକୃତରେ ଭିକ ମାଗୁ ନାହାନ୍ତି, ରାଜ୍ୟ ସରକାର ତାଙ୍କର ପ୍ରାପ୍ୟ ଆପଣ କହିଥିଲେ ସ୍ପେଶାଲ କାଟାଗୋରୀ ଟେ, ଆପଣ କହିନଥିଲେ, ମୁଁ କହିଥିଲି, ଆପଣ କାଇଁ ଦଉନାହାନ୍ତି ତାଙ୍କୁ ଆର୍ଥିକ ସହାୟତା ଦେଇ ଦେବେ? ଆପଣ ମ୍ୟାନିଫେଷ୍ଟୋ କ'ଣ କରିଥିଲେ? ହଁ ନାଇଁ, ମୁଁ ଗୋଟିଏ କଥା ଆପଣଙ୍କୁ କହିବି, ସେ ପଇସାଟା ହେଉଛି ସାଧାରଣ ଜନତାଙ୍କର, କୌଣସି ପଇସା ଭାରତୀୟ ଜନତା ପାର୍ଟି ଶାସିତ କେନ୍ଦ୍ର ସରକାରର ନୁହଁ କି ରାଜ୍ୟରେ ବିଜୁ ଜନତା ଦଳ ଶାସିତ ବିଜୁ ଜନତା ଦଳର ନୁହଁ, ଏଠି ସବୁଠୁ ବଡ଼ କଥା ହେଉଛି ନିଶ୍ଚିତ ଭାବରେ ସରକାରଙ୍କ ପାଖରେ ଗୋଟେ କହିଦିଏ, ତେଣୁ ଏଠି ବଡ଼ କଥା ହେଉଛି ସବୁଠୁ ଯେ ସେ ଅର୍ଥର କେତେ କିଏ ସୁବିନିଯୋଗ କରିପାରୁଛି। ଆପଣ ଯଦି ଭାରତବର୍ଷର ଇକୋନୋମିକୁ ଦେଖିବେ, ଭାରତବର୍ଷରେ ଇକୋନୋମିକୁ ସବୁଠୁ ଅଧିକା ପଇସା ମହାରାଷ୍ଟ୍ର ଦେଇଥାଏ, ଏବଂ ଓଡ଼ିଶା ଯେତିକି ପଇସା ପାଏ ସେତିକି ପଇସା ଓଡ଼ିଶା ସେତିକି ପଇସା ସରକାରଙ୍କ ପାଖରେ ଦେଇନଥାଏ। ଯଦି ସେହି ହିସାବକୁ ଆପଣ ଯିବେ ତାହେଲେ ମହାରାଷ୍ଟ୍ର ସବୁଠୁ ଅଧିକା ପଇସା ନେଇଯାଆନ୍ତା। ତେଣୁ ଆପଣ ଯଦି ପୁରାପୁରି ଭାବରେ ଓଡ଼ିଶାର ପୁରା ମୁଁ ଆସୁଛି ମୁଁ ସବୁ କଥାକୁ ଆସୁଛି ଆପଣଙ୍କୁ ମୁଁ ଆପଣଙ୍କୁ ଗୋଟିଏ କଥାକୁ କହୁଛି ଆଜ୍ଞା, ଓଡ଼ିଶା 70 ଲକ୍ଷ ପରିବାର ଓଡ଼ିଶାରେ
ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ହୋଇଥିଲେ, ଅର୍ଥାତ୍ ସେମାନଙ୍କ ପାଖରେ ରୋଜଗାରର ବ୍ୟବସ୍ଥା ନାହିଁ ବୋଲି ସେମାନେ ହୋଇଥିଲେ। ଆପଣ ପୁଣି 19 ବର୍ଷ ଶାସନ ପରେ ମଧ୍ୟ କହିଲେ ଆହୁରି 25 ଲକ୍ଷ ଲୋକଙ୍କୁ କରିବୁ, 25 ଲକ୍ଷ ପରିବାରକୁ କରିବୁ, ଅର୍ଥାତ୍ ପାଖାପାଖି 19 ବର୍ଷ ଶାସନ ପରେ ମୋଟେ 5 ଲକ୍ଷ ପରିବାର ଆପଣ କହୁଛନ୍ତି ଭଲ ଅଛନ୍ତି, ଆଉ କେହି ପରିବାର ଓଡ଼ିଶାରେ ଭଲ ନାହାନ୍ତି। ଇଏ ତ ହେଉଛି ଆପଣଙ୍କର ଶାସନର ନମୁନା। ଆପଣ କେଉଁ ଶାସନର କଥା କହୁଛନ୍ତି? ଯେଉଁ ରାଜ୍ୟରେ ବିସ୍ତୀର୍ଣ୍ଣ ବେଳାଭୂମି ଅଛି ତାର କଣ ସଦୁପଯୋଗ କରିପାରିଛନ୍ତି? ଯୋ ରାଜ୍ୟରେ ଏତେ ଖଣିଜ ସମ୍ପଦରେ ପରିପୂର୍ଣ୍ଣ ଅଛି କଣ କରିପାରିଛନ୍ତି? ତାକୁ ପୁରା ନେଇକିରି ପାରାଦ୍ୱୀପ ବନ୍ଦର ବିଜୁବାବୁ କଣ ସ୍ୱପ୍ନ ଦେଖିଥିଲେ? ତାଙ୍କ ସ୍ୱପ୍ନ କଣ ଏଇଆ ଥିଲା ବକ୍ସାଇଟ କ୍ରୋମାଇଟ ଆରମ୍ଭ କରି ଲୁହା ପଥର ବିଦେଶ ରପ୍ତାନୀ ହବ, ଗୋଟିଏ ବି ଆଲିଡ ଇଣ୍ଡଷ୍ଟ୍ରି ନାହିଁ? ତାଙ୍କର ସ୍ୱପ୍ନ କଣ ଏଇଆ ଥିଲା? ଆଜି ଓଡ଼ିଆର 35 ଲକ୍ଷ ଯୁବକ 19 ବର୍ଷ ଭିତରେ ଚାକିରି ପାଇଁ ଆବେଦନ କଲା, ମୋଟେ ଚାକିରି ପାଇଛନ୍ତି 11,000 ଯୁବକ। ତେଣୁ ନିଜର ସତ୍ୟତାକୁ ଯେତେବେଳେ ଦେଖୁଛନ୍ତି ସେତେବେଳେ ତାଙ୍କ ଦେହ ଆଜ୍ଞା ଟିକେ ବିନ୍ଦୁଛି। ତେଣୁ ବାଣ୍ଡ ଆଣକରି କଥା କହୁଛନ୍ତି, ସିଧା କଥା କୁହନ୍ତୁ ନା। ଆଜି ଆପଣ ସ୍ୱାବଲମ୍ବୀ କରିପାରୁନାହାନ୍ତି ଓଡ଼ିଶାର ମହିଳାକୁ, ସିଏ ଏଲ୍ପିଜି ଟାଙ୍କିଟେ କିଣିପାରିବ? ସରକାର ଏଲ୍ପିଜି କନେକ୍ସନ୍ ଦେଲେ ଟାଙ୍କି ସେ ରିଫିଲିଂ କରିପାରୁନି। ଇଏ ତ ହଉଛି ସରକାର, ଗୋଟିଏ ସରକାର ରାଜ୍ୟରେ ଅଛି ଯୋ ସରକାର ସ୍ୱାବଲମ୍ବୀ କରିବା ପରିବର୍ତ୍ତେ ଆଜି ପରା ଶୁଣନ୍ତୁ ଆପଣ ବୁଝି ଦିଅନ୍ତୁ ମୋଟେ 2% ଲୋକଙ୍କ ଘରେ ପିଇବା ପାଣି ପହଞ୍ଚିଛି 19 ବର୍ଷର ସରକାର, 39% ଲୋକଙ୍କ ଘରେ ବିଜୁଳି ନାହିଁ। ଇଏ ତ ହଉଛି ସରକାର, 4,500 ସରକାରୀ ଡାକ୍ତର ନାହାନ୍ତି, 50,000 ଉର୍ଦ୍ଧ ଏଠି ଆପଣଙ୍କର ଶିକ୍ଷକ ନାହାନ୍ତି। ଏଇ ଯୋଉ ସବୁ କଥାକୁ ଚିନ୍ତା କରନ୍ତୁ, ନିଜର ପାରଗତା କେତେ? 4,000 କୋଟି ଟଙ୍କାର ଡିଏମ୍ଏଫ୍ ପଇସା ପଡିକି ରହିଛି କେଉଁଠାରେ? ପଡିକି ରହିଛି ଆପଣଙ୍କର ଯାଜପୁରରେ। ଆପଣ କହିଲେ ଆପଣ କହିଛନ୍ତି ତା ବାବଦରେ କଣ ଆପଣ ନିର୍ଣ୍ଣୟ କରିଛନ୍ତି? ଆପଣ ସେ ପଇସାକୁ କେତେ ଲଗେଇଛନ୍ତି ଲୋକଙ୍କ କାମରେ? ଇଏ ହଉଛି ଆପଣଙ୍କର ପ୍ରକୃତ ସତ୍ୟ। ସତ୍ୟକୁ ଜାଣିବା ପାଇଁ ଆପଣ ଲୋକମାନେ ଆପଣଙ୍କ ସତ୍ୟ ଜାଣନ୍ତୁ। ଆପଣଙ୍କ ମୁଖ ଖୋଲି ଯାଇଛି। ଖାଲି ଗୋଟିଏ କଥା କହିବି, ଯିଏ ଡିଏଲ୍ଏଫ୍ ପଇସା ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ କଥା କହୁଛନ୍ତି, ସେ ବା ସେଇ ପଇସାକୁ ଆଜ୍ଞା ଆକାଂକ୍ଷା ଯୋଜନାରେ ପୁରେଇବାକୁ କହୁଥିଲେ। କୋଉ ହିସାବରେ କହୁଥିଲେ? ଆକାଂକ୍ଷା ଯୋଜନା କଣ ଡିଏମ୍ଏଫ୍ ପଇସା ଯିବ? ଇଏ ସବୁ ଦେଖେଇବା ପଇସା କୁ ଆଣିକି କହୁଛନ୍ତି ଭାତ ଡାଲମା ଦିଅ। ଆପଣ ସେଠି ସ୍କୁଲ କଲେ? ଆପଣ ଯୋଉ କେଉଁଝର ବାସୀଙ୍କୁ ଧୋଇ ଦେଖାଇଲେ, ପ୍ରଦୂଷଣ ଭିତରକୁ ନେଲେ, ତାଙ୍କ ପାଇଁ କଣ କରିଛନ୍ତି? ଘର କଲେ? ତାଙ୍କ ପିଲା ପାଠ ପଢିବା ପାଇଁ କାମ କଲେ? ଡାକ୍ତରଖାନା କଲେ? ଇଏ ହଉଛି ଆପଣଙ୍କର ଅବସ୍ଥା, ଇଏ ହଉଛି ଆପଣଙ୍କର ଅବସ୍ଥା। ଏଭଳି ଅବସ୍ଥାରେ 19 ବର୍ଷ ସରକାର, 19 ବର୍ଷର ସରକାରର ଅବସ୍ଥା ହଉଛି ଏଇଆ, 19 ବର୍ଷର ସରକାରର ଅବସ୍ଥା ହଉଛି ଏଇଆ। ଆପଣ କହିଥିଲେ 2000 ମସିହାରୁ ଆଜି ଯାଏ କହିଥିଲେ ଜଳସେଚନ ସୁବିଧା କରିବେ, କରିଛନ୍ତି? କହିଥିଲେ ପ୍ରତ୍ୟେକ ପଞ୍ଚାୟତରେ ଶୌଚାଗାର କରିବୁ, କରିଛନ୍ତି? ମାଗଣାରେ ବିଜୁଳି ପହଞ୍ଚେଇବୁ, ପହଞ୍ଚେଇଛନ୍ତି? କଣ କରିଛନ୍ତି ଆଜି ଓଡ଼ିଶାରେ? ଆଳୁ ମିଶନ ଫେଲ, ଆଜି ଯୋଉ ମିଶନ କଲେ ସବୁ ମିଶନ ଫେଲ, କରିଛନ୍ତି କଣ? କେବଳ ଗୁଡିଏ ମିଛ ନାଟକ, ମିଛ ନାଟକ କରୁଛନ୍ତି। ଦିଲ୍ଲୀରେ କହିଲେ ଘର ପଇସା ଦେଲୁ, ପହଞ୍ଚିଲା ଲୋକ ଯଦି ମାଲକାନଗିରିରେ ବର୍ଷା ହେଲା ହଉଛି ବିଜୁ ଜନତା ଦଳ ସରକାରର ଲକ୍ଷ୍ୟ ପ୍ରଧାନମନ୍ତ୍ରୀ ଆସିଥିଲେ, 8ଟା ପ୍ରଶ୍ନ ପଚାରିଲେ ଆଜ୍ଞା, ଯେ ଭଲକି ଶୁଣିଥିବ ନା, ତାଙ୍କ ସ୍ୱରରେ ସେମିତି ତୀବ୍ରତା ଥିଲା, ଆଗ୍ରେସିଭନେସ୍ ଥିଲା ନା, ଶାଣିତ ଥିଲା, ପ୍ରଶ୍ନ ପଚାରିବା ଶେକ୍ରେ କେବଳ ପଚାରି ଗଲେ। ଆପଣ ଏଇଠି ତ ଆମର ଷ୍ଟୁଡିଓ ଭିତରେ ଏତେ ବଡ ପାଟରେ ପଚାରୁଛନ୍ତି, ମୋଦି ୟୁଜୁଆଲି ସେମିତି ପଚାରନ୍ତିନି, ଏତେ କଥା ଅଛି ରାଜ୍ୟ ସରକାରଙ୍କ ଏଗେନ୍ଷ୍ଟ କହିବା କାହିଁକି କିଛି କହିଲେନି? କାହିଁକି ଏତେ ନରମ ଧୀର ଭାବରେ ନରମ ନରମ କିରି କାହିଁକି କହିଗଲେ? ଇତିଶ୍ରୀ ମ୍ୟାଡମ, ଆପଣଙ୍କୁ ଯଦି ତାଙ୍କ କଥା ଭଲ ଲାଗିଲା ନାହିଁ, ଭଲ ଲାଗିଲାନି ନାହିଁ, ଏମିତି କଥା ଭଲ ଲାଗିଥାନ୍ତା? ଭଲ ଲାଗିବା କଥା ନାହିଁ, ଯୋଉ ଆଗ୍ରେସିଭନେସ୍, ଭ୍ରଷ୍ଟାଚାର, ଆଗ୍ରେସିଭ କଣ ଆସି ବାଡେଇ ପକେଇବେ? ନାହିଁ ନାହିଁ, ଆଗ୍ରେସିଭ ବାଡେଇ ପକେଇବେ? ଆପଣଙ୍କ ଦରକାର ହଉଛି ଝଗଡା ଲାଗନ୍ତୁ, ଆପଣଙ୍କ ଟିଆର୍ପି ବଢିବ ଟିଭିରେ, ଯୋଉଟା ପ୍ରକୃତ ତଥ୍ୟ, ଯୋଉ କଥା ଆଜି ଭାରତ
ବର୍ଷର ପ୍ରଧାନମନ୍ତ୍ରୀ କହିଲେ ଓଡ଼ିଶାରେ ସ୍ୱାସ୍ଥ୍ୟ ସେବା ନାହିଁ, ଆୟୁଷ୍ମାନ ଯୋଜନାକୁ ନାହିଁ କରୁଛନ୍ତି, ଆଉ କଣ ଜୋରରେ ଉଡ଼େଇ ପଡ଼ିକି କହିଥାନ୍ତେ? ଆଜି ଯୋଉ ପ୍ରକାରର କଥା ଓଡ଼ିଶାରେ ଯୋଉ ପ୍ରକାରର ଅସୁବିଧା ଅଛି ତାକୁ ଯଦି କହିଲେ ସରୋଜ ସାହୁ କିଏ? ଆଜି ଦୁର୍ନୀତିଗ୍ରସ୍ତ ଲୋକମାନଙ୍କୁ କିଏ ଦେଇଛି, ରଖିଛି କୋଉ ଲୋକ ରଖିଛି, କିଏ ରଖିଛି? ଲୋକ ଦେଖୁଛନ୍ତି ଆଜ୍ଞା, ଆପଣମାନେ ଯଦି ଶୁଣେଇ ଦେବେନି ନା ନିଜେ ଶୁଣିବେ ନା ଲୋକଙ୍କୁ ଶୁଣେଇ ଦେବେ, ଆପଣଙ୍କର ଉତ୍ତର ଶୁଣିବାକୁ ଚାହୁଁଛନ୍ତି? ଓକେ ଠିକ ଅଛି, ମନୋଜ ବାବୁ ଆପଣଙ୍କର ଶେଷ ମତାମତ ପ୍ରକୃତରେ ଯଦି 19 ନିର୍ବାଚନ ଆଗରୁ 19 ପାଦ ଥାପିନୁ ଆମେ 19ରେ ଯଦି ଏଇଭଳି ଭାବରେ ସରଗରମ ରହିବ, କେବଳ ହିଁ କେବଳ ଜବାବ ଇଏ ତା ଉପରେ ଥୋଇବେ, ସବୁ ଯାହା ଯାହା ପ୍ରଶ୍ନ ଅଛି ସିଏ ତା ଉପରେ ଜବାବ ପ୍ରକୃତରେ ଚାହୁଁଛନ୍ତି ଜନତା? ଏମିତି ଆପଣଙ୍କର ପ୍ରତି ପ୍ରଶ୍ନ ଶୁଣିବା ପାଇଁ ଚାହୁଁନାହାନ୍ତି, ପ୍ରତି ଜବାବ ମାଗୁଛନ୍ତି, ଜବାବ ଯଦି ଦେବାର ଅଛି ଦିଅନ୍ତୁ, ଏମିତି ପାର୍ଟି କଲେ କେହି କିଛି ଶୁଣି ପାରୁନାହାନ୍ତି, ଆପଣଙ୍କ ଶେଷ ମତାମତ? ଗୋଟିଏ କଥା ଯେ ଆମେମାନେ ସବୁ ଏଇଠି ନା ଆମେ ପ୍ରକୃତର କ୍ୱେଶ୍ଚିନ୍ର ଉତ୍ତର ବା ପ୍ରକୃତରେ କ'ଣ ଚାହୁଁଛନ୍ତି ଯେଉଁ ବିଜେପି ଯେଉଁ କଥା କହୁଛି, ଓଡ଼ିଶାର ଜନତା ମାଗୁଛନ୍ତି ପ୍ରକୃତରେ ଅନେକ କିଛିର ପ୍ରଶ୍ନର ଉତ୍ତର ମାଗୁଛନ୍ତି, କିନ୍ତୁ ନିହାତି ମୁଁ ସରି ଫିଲ୍ କରୁଛି ଯେ ଆଜିର ନିଷ୍କର୍ଷ କିଛି ମୁଁ ବାହାର କରିପାରୁନି, କିଛି କ'ଣ ଜନତା ମାଗୁଛି ଏବଂ କ'ଣ ଉତ୍ତର ପାଇଲା ଜନତା, ଆପଣମାନେ ହିଁ ନିଶ୍ଚିତ ସେଟାକୁ ନିଷ୍ପତ୍ତି ନେବେ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ମୁଁ ଏଇଠି ରଖିବାକୁ ବାଧ୍ୟ ହେଉଛି ଆଜିର ନାଇଟ୍। ନମସ୍କାର।